ପିଲାମାନେ ଆଜି ଆମେ ନବମ ଶ୍ରେଣୀର ସପ୍ତମ ଅଧ୍ୟାୟ ଭୌତିକ ବିଜ୍ଞାନରେ ଆମର ଯୋଉ ଅଛି ମହାକର୍ଷଣ ସେଇ ବିଷୟରେ କ୍ୱେଶ୍ଚିନ୍ ଆନ୍ସର ତାକୁ ଆଲୋଚନା କରିବା। ତ ଆଜି ମୁଁ କରିବି 1 ରୁ 13 ନମ୍ବର ଯାକେ। ତ ଯଦି ଭିଡ଼ିଓଟି ତମେ ଭଲ ଭାବରେ ବୁଝିପାରିବ ଆଉ ଯଦି ତମର କିଛି ସୁବିଧା କରେ ତ ତମେ କ'ଣ କରିବ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନେବ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଦୁଇଟି ବସ୍ତୁ ମଧ୍ୟରେ ଥିବା ଦୂରତାକୁ ଅଧା କରିଦେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳର ପରିମାଣ କି ପରିବର୍ତ୍ତନ ହୁଏ? ଆମେ ଦୁଇଟି ବସ୍ତୁ କଥା କହିଛି, ଆମେ ଦୁଇଟା ବସ୍ତୁକୁ କ'ଣ ନେବା? ମନେକର ଦୁଇଟା ବସ୍ତୁ ତମେ ନିଅ, ଗୋଟେ ହେଉଛି M1 ଆଉ ଗୋଟେ ହେଉଛି କ'ଣ ନେବ? M2 ନେବ। ଦୁଇଟା ବସ୍ତୁକୁ ନେବ, ଗୋଟେ ହେଉଛି M1 ଆଉ ଗୋଟେ ହେଉଛି M2। ଦୁଇଟା ବସ୍ତୁ ନେଲେ ତ ସେମାନଙ୍କ ମଧ୍ୟରେ ଦୂରତାକୁ ମନେକର ଆମେ ନେବା 2D। ବୁଝିଲା ତ? ତ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ଯେଉଁ ବଳ ପ୍ରଥମେ F1 ନେବା। ତ F1 ବାହାର କଲେ କେମିତି ବାହାର କରିବା? ଯେତେବେଳେ 2D ଅଛି ତାଙ୍କର ଡିଷ୍ଟାନ୍ସ, ତ G M1 into M2 by 2D ସ୍କୋୟାର। G ହେଉଛି ତମର କ'ଣ ନା ମହାକର୍ଷଣ ଜନିତ ଧ୍ରୁବାଙ୍କ ମାନେ ସ୍ଥିରାଙ୍କ। ତ G M1 into M2 2D ର ସ୍କୋୟାର କଲେ କେତେ ହେଉଛି? 4D ର ସ୍କୋୟାର। ତାପରେ କ'ଣ କରିବା? ଏଠି 1/4 ଟାକୁ ବାହାରକୁ ଆଣିବା ହାରି, କମନ୍ ଆଣିବା ହାରି। ତ G M1 M2 by D ସ୍କୋୟାର। ତ ତମେ ନେକ୍ସଟ ପେଜରେ କ'ଣ ବାହାର କରିବା? এটা କ'ଣ ବାହାର କଲେ ନା 2D ଥିଲାବେଳେ, ତାପରେ କ'ଣ କହିଛି ଯେତେବେଳେ ଆମ ଦୂରତା କ'ଣ କରିବା? ଅଧା କରିଦେବା। ତ F2 ଟାକୁ ଆମେ କେମିତି ବାହାର କରିବା? F2 ତ ସେମିତି ଲେଖା G M1 into M2 by 2D ଜାଗାରେ କେତେ ପକେଇବା? ଅଧା ହେଇଯିବା। 2D ର ଅଧା କେତେ? ଅଧା D, ତ D ସ୍କୋୟାର। ବୁଝିଲା ତ? ତାପରେ ତମେ କ'ଣ କରିବ? ତ G ଲେଖିବ M1 into M2, ସେ D ସ୍କୋୟାରଟା ଆମର ଯୋଉ D ସ୍କୋୟାର କେତେ ହେଇଯିବ ତାକୁ ଦେଖ। ତାପରେ କ'ଣ କରାହେଇଛି ଆମର ଦେଖ, F2 ଟା G M1 M2 by D ସ୍କୋୟାର। ତ ଏଠି କ'ଣ କରିବେ? ଏ ଯୋଉ ଦେଖ F2 ଟା ଇଜିକାଲ ଟୁ, ଭଲ ଭାବରେ ବୁଝ, F2 ଇଜିକାଲ ଟୁ G M1 M2 by D ସ୍କୋୟାର। ତ ଆମେ ଏଇ ଜାଗାରେ ଆମେ କ'ଣ ପକେଇ ପାରିବା? ସେ ଗୋଟେ ବାହାର କରିଥିଲେ 4 into G M1 M2 by 4D ସ୍କୋୟାର। ବୁଝୁଛି ନା ନାଇଁ? ତ ଏଠି କ'ଣ କଲେ? 4ଟା ଆମେ ଗୁଣିଛେ, 4ଟା ହରିଛେ। ବୁଝୁଛ ତ? এই ଜାଗାରେ ଆମେ କ'ଣ କଲେ? 4ଟା ଏଠି ଆମେ ଗୁଣିଛେ, ଦେନ୍ 4ଟା କ'ଣ କରାହେଇଛି? ହରାହେଇଛି। ଭଲ ଭାବରେ ବୁଝ, ଏଠି 4ଟା ଗୁଣା ହେଇଛି, 4ଟା ହରାହେଇଛି। ତ ଏତିକିର ମୂଲ୍ୟ ଆମେ କେତେ ଜାଣିଛେ? ଏତିକିର ମୂଲ୍ୟ ସେପଟ ପେଜରେ ବାହାର କରିଛେ କେତେ ନା F1। ତ 4F1 ପକେଇଲେ ଯେତେବେଳେ ଆମେ କ'ଣ କରୁଛେ ଆମର ଅଧା କରୁଛେ କାହାକୁ? ତାର ଦୂରତାକୁ ଅଧା କରୁଛେ, ସେତେବେଳେ କ'ଣ ହଉଛି? ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ଦୂରତାକୁ ଅଧା କରିଦେବା ସେତିକିବେଳେ ଆମର କ'ଣ ହବ ନା ସେମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳଟା କେତେ ହେଇଯିବ? 4F1 ମାନେ 4 ଗୁଣ ହେଇଯିବ। ବୁଝିପାରିଲ ତ ଭଲ କି? ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଭଲ ଭାବେ ଲକ୍ଷ୍ୟ କର। ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ଆମେ ଜାଣିଛେ ପୃଥିବୀର ବସ୍ତୁତ ଦେଇଛି ତମକୁ 6 × 10⁻24 କିଗ୍ରା, ବ୍ୟାସ ଦେଇଛି 6.4 × 10⁶ ମିଟର। ତମେ ଫାଷ୍ଟ କ'ଣ କରିବ? ଆମର ଯୋଉ ଦିଟା ବସ୍ତୁ, ଗୋଟେ ହେଉଛି କିଏ ନା ଏଠାରେ ଗୋଟେ ବସ୍ତୁକୁ M1 ହେଉଛି କେତେ? 1 କେଜି ଦେଇଛି ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ। ଦେନ୍ F2 କେତେ ନା ପୃଥିବୀର ବସ୍ତୁ କେତେ? 6 × 10⁻24। ଏଇଟା ହେଉଛି ପୃଥିବୀ ମଧ୍ୟରେ ଥିବା ଗୋଟେ ବସ୍ତୁ 1 କେଜି M1। ତ ଆଉ ଗୋଟେ M ନେଲେ କ'ଣ ନା 6 × 10⁻4, ଏଇଟା କାହାର ବସ୍ତୁ? ପୃଥିବୀର ବସ୍ତୁ। ବ୍ୟାସଟା ମୁଁ ଦେଇଛି R 6.4 × 10⁶ ମିଟର। G ମାନେ ମହାକର୍ଷଣ ଜନିତ ଧ୍ରୁବାଙ୍କ ବା ସ୍ଥିରାଙ୍କ 6.7 × 10⁻11। ଏ ପର୍ଯ୍ୟନ୍ତ ତାର ମନେ ରଖିବ ସଦାବେଳେ 6.7 × 10⁻11 n ମିଟର ସ୍କୋୟାର ବାଇ କେଜି ସ୍କୋୟାର। ତ ଏଠି ଆମେ କ'ଣ ବାହାର କରିବା? ମହାକର୍ଷଣ ବଳର ପରିମାଣ F ବାହାର କରିବା। F ପାଇଁ ସୂତ୍ର G M1 into M2, ଏଠି ତ M2 ନାହିଁ, M1 into M by R ସ୍କୋୟାର। G ର ମୂଲ୍ୟ 6.7 × 10⁻11 ପଇଲା ନ୍ୟୁଟନ ମିଟର ସ୍କୋୟାର ବାଇ କେଜି ସ୍କୋୟାର। ତାପରେ ପ୍ରଥମ M ହେଉଛି 1 କେଜି, ସେକେଣ୍ଡ M ପାଇଁ ବସିଲା 6 × 10⁻24 କେଜି, R ପାଇଁ ବସିବ କ'ଣ? 6.4 10⁻6 into 6.4 10⁻6। କ'ଣ ପାଇଁ ନା ଏଇଟା ସ୍କୋୟାର କରାଯାଇଛି। ତ ଯେତେବେଳେ ଆମେ କ'ଣ କରିବା? ଦେଖ ଏଠି ଆମର 6.7 × 6 6.4 × 6.4 ତାକୁ ଗୁଣିଲା ପରେ କେତେ ହବ? 6.4 କୁ 6.4 ରେ ଗୁଣିଲେ କେତେ ହବ ନା 40.96। 6.7 କୁ 6 ରେ ଗୁଣିଲେ 40.2। ଦେନ୍ ତମେ ଏଠି ଲକ୍ଷ୍ୟ କର, ଏଠି କ'ଣ କରାଯାଇଛି ନା 10⁻3 ଅଛି, 10⁻12 ଅଛି। ତ ଏଇଟା ଯେତେବେଳେ ଉପରକୁ ଯିବ ଏଇଟା ମାଇନସ୍ ହେଇଯିବ। ତ 10⁻13 - 10⁻12 କେତେ ହବ?
10 तो से 10 रे एठी गुणा हे जाइछि बुझिला तो तापर ए 10 रे देखो एठी गुणा हे से 10 रे तापर कोन करबा हमें जतले एठी लॉस को नेकी आकु कला पर कोन हो ना तापर एटा बाहर करदे 9.8 न्यूटन तो महाकर्षण बल परिमाण केते हे जिवो 9.8 न्यूटन हो बुझिबाल तो एई गुणटा तुम भलो धरिबो डिवाइड करिवो देखिवो 9.8 न्यूटन बाहरछ ना बुझिला तो नेक्स्ट क्वेश्चन जिबा नेक्स्ट क्वेश्चन कोन देछि पृथ्वी चंद्र को जेतिके भले आकर्षण करे चंद्र पृथ्वी को सेतिके भले आकर्षण करे कि तुमको कोन लागुची कारण सब बुझाओ से बचे पृथ्वी चंद्र को जेतिके भले आकर्षण करूची चंद्र को पृथ्वी को सेतिके भले आकर्षण करूची कि तबे हम कोन करिबा नबा मने करो चंद्र रो वस्तु तो नबा केते m1 चंद्र वस्तु नबा केते m1 से उडे भाबरे आमे कोन बता परे पृथ्वी रो वस्तु नबा केते पृथ्वीर वस्तु दबा m2 बुझिला तो चंद्र वस्तु नबा m1 पृथ्वीर वस्तु को निचा m2 से मानक मध्ये व्यासार्ध नबा r से मध्ये व्यासार्ध कोन नबा r g होची कोन हमरो महाकर्ष जनित स्थिरांक तो f केने बाहरिबो ना फर्स्ट कहा बाहर करिया ना f बल रे चंद्र पृथ्वी को कोन करछि आकर्षण करिछि सेटा बाहर करिया तो f g m1 m2 r स्क्वायर सेमति f बल रे मध्य पृथ्वी कोन करछि चंद्र को आकर्षण करिवो करिया में अर्थात f g m1 m2 r स्क्वायर तो देखिलो तमरो एठी तमरो जहा बाहरला एठी तमरो से बाहरला ना नहीं तो एठी दीटा की कोन अछि समान अछि तेणु उभय बलर परिमाण होछि कोन समान अर्थात पृथ्वी चंद्र को जेति बल आकर्षण करे चंद्र मध्ये पृथ्वी को सेति की बल आकर्षण करे बुझि पाइलो तो ठीक अछि नेक्स्ट क्वेश्चन जदि चंद्र पृथ्वी को आकर्षण करे तेबे पृथ्वी काई चंद्र आड़े को गति करे नहीं कहले देखि से कहला जदि चंद्र पृथ्वी आकर्षण करूची त पृथ्वी चंद्र जे तो जहा आकर्षण करे से तार के टाणी हबो ना तो चंद्र जति आकर्षण करूची पृथ्वी को तो पृथ्वी काई चंद्र आड़े के जाउ माने गति करे देखो आंसर कोन हो चंद्र पृथ्वी को आकर्षण करबा संगे संगे पृथ्वी मध्ये चंद्र को आकर्षण करे आमे जानिछे जदि चंद्र कोन करछि पृथ्वी को आकर्षण करूछि पृथ्वी मध्ये कोन करछि सेही समय चंद्र को आकर्षण करूछि तापर कोन देखो चंद्र तुलना रे पृथ्वी रो वस्तु अधिक सबटु अधिक चंद्र ता छोट पृथ्वी रा बड़ तो वस्तु तो कार अधिक हो पृथ्वी रो तेणु पृथ्वी रो खूब कम परिमाण रे त्वरण उत्पन्न हो माने कम माने अल्प किछि कोन करे आकर्षित होई तो जोटे के हम खाली आखि को देखा जाय नै जहा कोन जानी होय नै तो फल में पृथ्वी को होए चंद्र आड़ को गति करे सेति हम जानछु जे पृथ्वी चंद्र आड़ को गति करे एक्चुअली से बहुत कम गति करछि जोटा कि हमको जଣା पडुनी सेति हम कहबा जे फल रे पृथ्वी को चंद्र आड़ को गति करू नै बुझिला तो देन नेक्स्ट क्वेश्चन 5 नंबर क्वेश्चन कोन देखो दुईटी वस्तु मध्य थिबा आकर्षण बल निम्नलिखित परिस्थिति किपरि परिवर्तन हेबो आकर्षण बल को गुण अछि ता लिखो जदि गोटिए वस्तुर वस्तु तो द्विगुणित हुए माने हम सब करबा द्विगुणित हो जदि वस्तु द्वयर मध्य थिबा दूरता तीन गुणित हबो ए सब देखिले हमें केमने जानिबा जे कोथरे कोन होछि प्रथम क्वेश्चन को लक्ष्य करो देछि दुईटी वस्तु मध्य थिबा आकर्षण बल निम्नलिखित परिस्थिति रे किपरि परिवर्तन हबो माने आकर्षण बल किटा माने आकर्षण बल माने कोन एफ एफ ता केन परिवर्तन होता बात करबा जदि गोटिए वस्तुर वस्तु तो कहछि द्विगुणित हबो माने गोटे के जे कते हिजो माने अगर m नै था ना सेटा 2m हिजो देखो क्वेश्चन करिया आंसर मने कर प्रथम वस्तुर वस्तु तो नंबर तमे केते m1 m1 द्वितीय वस्तुर वस्तु नंबर m2 सेमानक द्वयर मध्ये व्यासार्ध केते नबा माने व्यवधान r नबा न्यूटनकर महाकर्षण नियम अनुसार g f कोन g m1 m2 r स्क्वायर से कहला जदी गोटे वस्तुर वस्तु केते हो दी गुणित हो माने हमें यदि गोटे दीटा वस्तु ठीक कि m1 और m2 दीटा वस्तु हमें गोटे वस्तुर वस्तु केते नबा दी गुणित करबा तले m1 को हमें केते कर देबा 2m1 कर देबा तो से मूल्य पकेबा f g m1 जगह 2m1 into m2 by r square तो 2 टा की बाहर कर g m1 into m2 by r square ये देखला g m1 into m2 by r square कहार मूल्य f ର मूल्य तो लेखला 2f जति हमें तले बुझ परला तो देखो g m1 into m2 by r square एटा f जानि एठी लेखो ए दिन देखो f जानि कते g m1 into m2 by r square ए मूल्यटा एठी पड़छि तो 2f हे गेला तो 2f देखो से कहछि जदी गोटे वस्तुर वस्तु द्विगुणित हबो ताले बल कोन होछि अर्थात वस्तुर वस्तु द्विगुणित हेले आकर्षण बलर परिमाण मध्ये द्विगुणित हबो तमे यदि वस्तु तो द्विगुणित करिवो आकर्षण बल परिमाण केते हे जिवो द्विगुणित हे जिवो नेक्स्ट क्वेश्चन कोन देला
ସେ କହୁଛି ଯଦି ବସ୍ତୁଦ୍ୱୟ ମଧ୍ୟରେ ଦୂରତାକୁ କଣ କରିବା 3 ଗୁଣିତ, ଦୂରତା ମାନେ ଯୋଉ ଡିଷ୍ଟାନ୍ସ r ତାକୁ କଣ କରିବା 3 ଗୁଣିତ କରିବା ମାନେ 3r କରିଦବା। ଦେଖ ସୂତ୍ର ପକେଇବା f f ପାଇଁ ସୂତ୍ର କଣ ନା f g m1 into m2 by r square। ତ g m1 into m2 by r ଜାଗାରେ କେତେ ପକେଇଲେ 3r, ତ 3r square କେତେ ହଉଛି 3 9r square। ତ এটা 9ଟା କେତେ ହେଇଛି 1 by 9 ଟା ବାହାର କର g m1 into m2 by r square। এই g m1 into m2 by r square କାହାର ମୂଲ୍ୟ f ର ମୂଲ୍ୟ, ତ 1 by 9। ତାହେଲେ f ର କେତେ ଗୁଣ ହଉଛି ଏକ ନବମାଂଶ ହଉଛି, ଅର୍ଥାତ୍ ବସ୍ତୁଦ୍ୱୟ ମଧ୍ୟରେ ଦୂରତା 3 ଗୁଣିତ ହେଲେ ଆକର୍ଷଣ ବଳର ପରିମାଣ କଣ ହଉଛି ପୂର୍ବ ଅପେକ୍ଷା ଏକ ନବମାଂଶ ହେଇଯାଉଛି, ମାନେ 1 by 9 ହେଇଯାଉଛି। ଯଦି ଆମେ 3 ଗୁଣିତ କରୁଛୁ ତାର ଡିଷ୍ଟାନ୍ସ, ତ 1 by 9 ହେଇଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ, ଯଦି ଉଭୟ ବସ୍ତୁର ବସ୍ତୁତ ଦ୍ୱିଗୁଣିତ ହବ, ଯଦି ଦିଟା ବସ୍ତୁ ମାନେ m1 ଆଉ m2 ଦିଟା କଣ ହବ ଦ୍ୱିଗୁଣିତ ହବ, ତ m1 କୁ ପକେଇବା କେତେ ପକେଇବା 2m1, ସେମିତି m2 କୁ ପକେଇବା 2m2। ତ g f is equal to g m1 into m2 by r square। ତ g ଲେଖିବା m1 ଜାଗାରେ 2m1 m2 ଜାଗାରେ 2m2 by r square। ତ 2 2 4 4 g m1 m2 by r square। ଏଇ ଯୋଉ 4 g ଦେଖ g m1 m2 by r square କାହାର ମୂଲ୍ୟ f ର ମୂଲ୍ୟ, ତ କେତେ ହଉଛି ବଳ କେତେ ହେଇଯାଉଛି 4 ଗୁଣ ହେଇଯାଉଛି। ଅର୍ଥାତ୍ ଯଦି ଉଭୟ ବସ୍ତୁକୁ ଦ୍ୱିଗୁଣିତ କରିବା ତେବେ ଆକର୍ଷଣ ବଳ ପରିମାଣ କେତେ ହେଇଯିବ 4 ଗୁଣିତ ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ କଣ କହିଛି, ଯଦି ବସ୍ତୁଦ୍ୱୟ ମଧ୍ୟରେ ଦୂରତାକୁ କଣ କରିବା ଦ୍ୱିଗୁଣିତ କରିବା। ଦୂରତା ଦ୍ୱିଗୁଣିତ ମାନେ r ହଉଛି ଦୂରତା, ତାକୁ ଦ୍ୱିଗୁଣିତ ମାନେ 2r କରିବା। ତ f is equal to g m1 into m2 by r square। ତ g m1 into m2 by r ଜାଗାରେ ପକେଇବା 2r whole square। ତ 2r କେତେ ହେଇଯିବ 4r square। ତ 1 by 4 ଟାକୁ ବାହାରକୁ ନବା, ଆଉ g m1 m2 by r square। ତ ଏତିକି କାହାର ମୂଲ୍ୟ f ର ମୂଲ୍ୟ, ତ 1 by 4f। ଯଦି ଆମେ ତାଙ୍କ ଦୂରତାକୁ କଣ କରୁଛେ ଦ୍ୱିଗୁଣିତ କରୁଛେ, ତେବେ ସେ ପୂର୍ବ ବଳ ଅପେକ୍ଷା 1/4 ହେଇଯାଉଛି। ବୁଝିଲା ତ? ନେକ୍ସଟ କ୍ୱେଶ୍ଚନ ଭଲ ଭାବରେ ବୁଝ। ତାପରେ ଦେଇଛି ମହାକର୍ଷଣ ବଳର ନିୟମ ଗୁରୁତ୍ୱ ଲେଖ, ନିୟମର ଗୁରୁତ୍ୱ ଲେଖ। ଦେଖ ମହାକର୍ଷଣ ବଳର ନିୟମ ସବୁ କଣ ଗୁରୁତ୍ୱ ତାର କଣ ସବୁ ଅଛି, ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ବାସ କରୁଛେ। ସେ ମହାକର୍ଷଣ ବଳ ହେତୁ ଆମେ ପୃଥିବୀ ପୃଷ୍ଠରେ କଣ କରୁଛେ ବାସ କରୁଛେ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହ ମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଛି। ଚନ୍ଦ୍ର ପୃଥିବୀ ଯୋଗୁଁ କଣ ହଉଛି ନା ଜୁଆର ସୃଷ୍ଟି ହଉଛି। ମନେ ରଖ, ଯଦି ମହାକର୍ଷଣ ବଳର ନିୟମ ଗୁରୁତ୍ୱ ପଚାରିବ ତମେ 3ଟା ପଏଣ୍ଟ କହିବ। କଣ କଣ ନା ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛେ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହ ମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଛି। ଦେନ୍ ଚନ୍ଦ୍ର ଓ ପୃଥିବୀ ଯୋଗୁଁ ଜୁଆର ସୃଷ୍ଟି ହଉଛି। ନେକ୍ସଟ କ୍ୱେଶ୍ଚନ, ହେଲା ମୁକ୍ତ ପତନରେ ବସ୍ତୁର ତ୍ୱରଣ କେତେ। ଦେଖ ଫାଷ୍ଟ ମୁକ୍ତ ପତନ କଣ ଯିବ, ବାୟୁ ମଧ୍ୟରେ ବସ୍ତୁଟି ଗତି କଲା ବେଳେ କିମ୍ବା ଖସିଲା ବେଳେ ବାୟୁର ପ୍ରତିରୋଧ ବଳ ନଗଣ୍ୟ ଥାଏ। ନଗଣ୍ୟ ମାନେ ବହୁତ କମ ଥାଏ। ତେଣୁ ବସ୍ତୁଟି ତଳକୁ ଖସିଲା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ପାଇଁ ତଳକୁ ଖସେ। କେବଳ ମହାକର୍ଷଣ ବଳ ପାଇଁ ତଳକୁ ଖସେ। ବୁଝିଲା ତ ପ୍ରଥମ ପଏଣ୍ଟ। ଦେନ୍ ବସ୍ତୁର ଏକ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ଏଇ ଯୋଉ ଗତିକୁ କଣ କହନ୍ତି ମୁକ୍ତ ପତନ ଗତି କହନ୍ତି। ଆରେ ଦେଖ ବାୟୁ ମଧ୍ୟରେ ଯେତେବେଳେ ଗୋଟେ ବସ୍ତୁ ଗତି କରୁଛି କିମ୍ବା ଖସୁଛି, ତ ବାୟୁର ପ୍ରତିରୋଧ ବଳ ପୁରା ନଗଣ୍ୟ, ମାନେ ବାୟୁଟା ତାକୁ ପ୍ରତିରୋଧ କରିବା ପାଇଁ ବଳ କିଛି ନାହିଁ। ତେଣୁ ବସ୍ତୁଟି ତଳକୁ ଖସିଲା ବେଳେ ତାହା କେବଳ କାହା ପାଇଁ ଖସୁଛି ତା ମହାକର୍ଷଣ ବଳ ଯୋଗୁଁ ଖସୁଛି। ତ ବସ୍ତୁର ଏଇ ଯୋଉ ଗତିକୁ କଣ କହନ୍ତି ମୁକ୍ତ ପତନ କହନ୍ତି। ମୁକ୍ତ ପତନ ବେଳେ ବସ୍ତୁର ତ୍ୱରଣ ପୃଥିବୀର ମହାକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ଜାତ ହୁଏ। ଯୋଉ ମୁକ୍ତ ପତନ ବେଳେ ବସ୍ତୁର ତ୍ୱରଣ ଟା କେମିତି ଜାତ ହଉଛି ମାଧ୍ୟାକର୍ଷଣ କିମ୍ବା ମହାକର୍ଷଣ ପାଇଁ ଜାତ ହଉଛି। ତାପରେ ତେଣୁ ଏହାକୁ କଣ କହନ୍ତି ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ କୁହାଯାଏ ବା ଜି ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ମୁକ୍ତ ପତନର ବସ୍ତୁତ ତ୍ୱରଣ ଜି ର ମୂଲ୍ୟ କେତେ 9.8 ମିଟର ପର ସେକେଣ୍ଡ ସ୍କୋୟାର। ବୁଝିଲା ତ? ଦେନ୍ ନେକ୍ସଟ କ୍ୱେଶ୍ଚନ ଲକ୍ଷ୍ୟ କର, ଦେଇଛି ରାମ ଦକ୍ଷିଣ ମେରୁ ଠାରୁ କଣ କରିଛି ନା 5 ଗ୍ରାମର ସୁନା କିଣିଛି। ରାମ ଦକ୍ଷିଣ ମେରୁ ଠାରେ 5 ଗ୍ରାମର ସୁନା କିଣିଲା। ବିଷୁବ ରେଖାରେ ବିଷୁବ ବୃତ୍ତରେ ସେ ସେଇ ସୁନାକୁ ତା ସାଙ୍ଗକୁ ଦେଲା। ତ ସାଙ୍ଗ ଜଣଙ୍କ ସୁନାର ଓଜନ ସହ ସମତି ହେବ କି, ଯଦି ନୁହେଁ କାହିଁକି। ଦେଖ ରାମ କଣ କରିଛି ନା 5 ଗ୍ରାମର ସୁନା କୋଉଠି କିଣିଛି ନା ମେରୁରେ କିଣିଛି। କୋଉଠି କିଣିଛି ମେରୁ, ରାମ ଦକ୍ଷିଣ ମେରୁରେ କିଣିଛି 5 ଗ୍ରାମ ସୁନା। ତ ଦେଖ ଆମ ଦକ୍ଷିଣ ମେରୁରେ 5 ଗ୍ରାମ ସୁନା ମାନେ ଡବଲ ଇଜିକାଲ କଣ mg, m ମାସ୍, g ହଉଛି ଗ୍ରାଭିଟି।
ତ ଏ ମଧ୍ୟ କେତେ ବସ୍ତୁତ 5 ଗ୍ରାମର ବସ୍ତୁତ। ଜି କେତେ ନା 983.2 ମେରୁଠାରେ ଜି ଟା କେତେ ହେଇଥିବ ନା 983.2 ତାକୁ ଗୁଣିଦେଲେ 4916 ଡାଇନ୍ ହେଲା। ଆମର ଯୋଉ ଓଜନର ଏକକ ଡାଇନ୍ ଥାଏ, ନ୍ୟୁଟନ ଥାଏ, ଏସବୁ ଥାଏ, ତ ଡାଇନ୍ ହେଲା। ସେମିତି ବିଷୁବବୃତ୍ତ ଠାରେ 5 ଗ୍ରାମ ସୁନାର ଓଜନ କେତେ ହବ? ଡବ୍ଲ୍ୟୁ ଇଜ ଇକ୍ୱାଲ ଏମ ଜି। 5 ଗ୍ରାମକୁ ବସ୍ତୁତ ଇଜ ଇକ୍ୱାଲ ଏମ। ଦେଲେ ବିଷୁବ ରେଖାଠାରେ ଜି ର ମୂଲ୍ୟ 987 କେତେ ନା 987। ତ ତାକୁ ଗୁଣିଲେ କେତେ ହେଲା ନା 4890 ଡାଇନ୍। ଦେଖିଲ 4916 ଡାଇନ୍ 4890 ଡାଇନ୍ କିଏ ଅଧିକ ହଉଛି? ମେରୁ ଅପେକ୍ଷା ବିଷୁବବୃତ୍ତଟା ସୁନାର ଓଜନ କଣ ହେଇଯାଉଛି? କମି ଯାଉଛି। ତେଣୁ ବନ୍ଧୁ ଜଣକ ସୁନାର ଓଜନ ସହ ସମୁତି ହେବ କି? ହବନି କଦାପି। ତ ସେଇଟା କଣ ହେଲା? ସୁନାଟା କମିଗଲା। ମେରୁରେ ଓଜନ ଟା ଅଧିକ ହଉଛି, ଆମର ବିଷୁବ ରେଖାଟାରେ କଣ ହଉଛି? ତାର ଓଜନ ଟା କମି ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ, କହିଛି କାଗଜ ଗୁଳା ଅପେକ୍ଷା ଖଣ୍ଡିଏ ଅର୍ଦ୍ଧ ଆମର ଯୋଉ ଫର୍ଦ୍ଦ କାଗଜ ଡେରିରେ ତଳକୁ ଖସେ। ଆମେ ଦିଟା ହାତରେ ଧରିବା, ଗୋଟେ କାଗଜ ଗୁଳା କରିଦବା, ତାର ଗୋଟେ ଫର୍ଦ୍ଦ କାଗଜ ସେଟା ପକେଇବା। କିଏ ଆଗେ ପଡିବ କହିଲ? ଫାଷ୍ଟ ଅବଭିୟସଲି କିଏଟା ଆଗେ ପଡିବ? ଆମର ଯୋଉ ଗୋଲିଆ କାଗଜ ଗୁଳାଟା ଆଗେ ପଡିছে କମ, ସେଇଟା କଣ ପାଇଁ ପଡିଲାନି? ତାର ଯୋଉ ଆମର ଅଛି ପୃଷ୍ଠ କ୍ଷେତ୍ର କାଗଜର କ୍ଷେତ୍ରଫଳ ଦେଖ, ଆମେ ଯୋଉ କାଗଜ ଟା ଗୋଲେଇ କରିଦେଲେ ତା କ୍ଷେତ୍ରଫଳ ଟା କଣ ହେଲା? କମିଗଲା। ଆଉ ଏପଟେ କଣ ଅଛି? ଗୋଟେ ଫର୍ଦ୍ଦ କାଗଜ ତା କ୍ଷେତ୍ରଫଳ କହୁଛି ପୃଷ୍ଠ କ୍ଷେତ୍ରର କ୍ଷେତ୍ରଫଳ ହଉଛି ଅଧିକ ଅଟେ। ପ୍ରଥମେ ସେ କାଗଜ ଗୁଳାର କ୍ଷେତ୍ରଫଳ ଠାରୁ ଫର୍ଦ୍ଦ କାଗଜ ପୃଷ୍ଠ କ୍ଷେତ୍ରର କ୍ଷେତ୍ରଫଳ ସବୁଠି କଣ ଅଧିକ। ତାପରେ କହିଲା ପୃଷ୍ଠ କ୍ଷେତ୍ର ଅଧିକ ହୋଇଥିବାରୁ ଉର୍ଦ୍ଧ୍ୱ ଚାପ ଫର୍ଦ୍ଦ କାଗଜରେ ବେଶୀ ପଡିଲା। ଯାହାର କ୍ଷେତ୍ରଫଳ ଅଧିକ ହବ ତାହା ଉପରେ ଉର୍ଦ୍ଧ୍ୱ ଚାପ ଅଧିକ ପଡିବ। ତ ଉର୍ଦ୍ଧ୍ୱ ଚାପ ଅଧିକ ପଡିବା ଫଳରେ କଣ ହେଲା? ସେ କାଗଜଟା ତଳକୁ ପଡିବାରେ ଡେରି ହେଇଗଲା। ତ ସେଇଟା ଆମେ ଜାଣିଛେ। ତ କାଗଜ ଗୁଳା ଅପେକ୍ଷା ଖଣ୍ଡିଏ ଫର୍ଦ୍ଦ କାଗଜ ଡେରିରେ ତଳକୁ ପଡେ। ବୁଝିଲା ତ? ନେକ୍ସଟ 11 କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ତା ସହିତ ଆମର ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ହେଇଛି 100 ଗ୍ରାମ ବସ୍ତ୍ର ବିଶିଷ୍ଟ ଏକ ବସ୍ତୁର ଓଜନ ପୃଥିବୀ ଓ ଚନ୍ଦ୍ର ପୃଷ୍ଠରେ କେତେ ହେବ କଳନା କର। ପୃଥିବୀ ପାଇଁ ମହାକର୍ଷ ଜନିତ ତ୍ୱରଣ ହଉଛି, ଦେଖ ପୃଥିବୀର ପାଇଁ ଜିଟା ହଉଛି କେତେ ନା 9, ପୃଥିବୀ ପାଇଁ ଜି କେତେ ହବ ନା 9.8 ମିଟର ପର ସେକେଣ୍ଡ ସ୍କୋୟାର। ବସ୍ତୁ କେତେ ଦେଇଛି? 100 ଗ୍ରାମ, ତାକୁ ଗୁଣ। ଆଉ ଗୁଣିଲା ପରେ କେତେ ହବ? ଡବ୍ଲ୍ୟୁ ଇଜ ଇକ୍ୱାଲ ଏମ ଜି। ତ 100 ଗ୍ରାମ ଇଣ୍ଟୁ 9.8, 9.8 ଗଲେ କେତେ? 980 ଡାଇନ୍। ଆମେ ଜାଣିଛେ ପୃଥିବୀରେ ଯୋଉ ବସ୍ତୁର ଓଜନ ଯେତିକି ହେଇଥିବ ଚନ୍ଦ୍ରରେ ସେଟା କେତେ ହେଇଯିବ? 1/6 ହେଇଯିବ, 1/6 ହେଇଯିବ। ତ ପୃଥିବୀରେ ଯଦି ଗୋଟେ ବସ୍ତୁର ଓଜନ 980 ନ୍ୟୁଟନ ହଉଛି, ଚନ୍ଦ୍ରରେ ସେଟା କେତେ ହବ ନା 980/6। ମନେ ରଖ ସଦାବେଳେ ପୃଥିବୀରେ ଯେତେ ଯୋଉ ଓଜନଟା ହବ ଚନ୍ଦ୍ର ପୃଷ୍ଠରେ ସେଟା 1/6 ହେଇଯିବ। ତ 1.163.33 ନ୍ୟୁଟନ ହେଲା। ବୁଝିପାରିଲ ତ? ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ କଣ ଦେଇଛି ଲକ୍ଷ୍ୟ କର। ତୁମର ବସ୍ତୁ କେତେ? ଚନ୍ଦ୍ରରେ ତୁମ ଓଜନ କେତେ ହବ ନିର୍ଣ୍ଣୟ କର। ଆମର ଜି ଦେଲା କେତେ ନା ଜି ଦେଇଛି ତମକୁ କେତେ ନା 10 ମିଟର ପର ସେକେଣ୍ଡ ସ୍କୋୟାର। ଆକ୍ଚୁଆଲି 9 ମିଟର ପର ସେକେଣ୍ଡ ସ୍କୋୟାର, 9.8 କିନ୍ତୁ ତାକୁ 10 ଧର ନେବୁ। ମନେକର ତୁମର ବସ୍ତୁ କେତେ 54 କେଜି 600 ଗ୍ରାମ, ଜି କେତେ 10। ତ ତମର ଓଜନ କେମିତି ବାହାରିବ ନା ଏମ ଜି ମାସ ଇନଟୁ ଗ୍ରାଭିଟି। ତ 54 ମାନେ 54.6 କେଜି କୁ 10 ରେ ଗୁଣି ଦବ, 546 ନ୍ୟୁଟନ ବାହାରିଲା। ତମର ଯଦି ପୃଥିବୀ ପୃଷ୍ଠର ଓଜନ ମାନେ ବାହାରିଲା 546 ନ୍ୟୁଟନ ବାହାରୁଛି, ତ ଚନ୍ଦ୍ର ପୃଷ୍ଠ କେତେ ହବ? 1/6 ହେଇଯିବ। ତ 546 ର 1/6, 546/6 91 ନ୍ୟୁଟନ। ବୁଝିଲା ତ? ନେକ୍ସଟ କ୍ୱେଶ୍ଚିନ୍ ଡାକିଛି 19.6 ମିଟର ଏକ କୋଠାର ଛାତ ଉପରୁ ଗୋଡିଟିଏ ପକାଗଲା। ମାନେ ଉଚ୍ଚତା ମାନେ ଏଚ୍, ଏଚ୍ ମାନେ ଏଠି କଣ କହିଲ ତମର 9.8 ଦେଇଛି। 19.6 ମିଟର ଗୋଟେ ଉଚ୍ଚ ଅଛି, ଏହାର ଭୂମିରେ ଠିକ ତଳେ ପଡିଲା ବେଳେ ଏହାର ପରିବେଗ କେତେ ହବ? ପରିବେଗ ପଚାରିଛି ତମକୁ। ଦେଖ ତମେ ଛାତ ଉପରେ ଯୋଉ ଠିଆ ହେଇଥିଲ, ତମ ପାଖରେ ଗୋଟେ ଟେକାଟା ଅଛି। ତ ଟେକାଟା କୋଉ ଅବସ୍ଥା ଥିଲା? ସ୍ଥିର ଅବସ୍ଥା ଥିଲା। ତ ତମର ପ୍ରାରମ୍ଭିକ ପରିବେଗ ୟୁ କେତେ ବାହାରିଲା? 0 ନେଲ। ଜି ଜାଣିଛ କେତେ? 9.8 ମିଟର ପର ସେକେଣ୍ଡ ସ୍କୋୟାର। ଜି 9.8 ମିଟର ପର ସେକେଣ୍ଡ ସ୍କୋୟାର। ଦୂରତା ଯୋଉ ଆମ ଛାତର ଦୂରତାଟା, ଛାତର ଯୋଉ ଦୂରତାଟା କେତେ? ଆମର 19.6 ମିଟର। ପଚାରିଛି କଣ ନା ତମକୁ ପଚାରିଛି ପରିବେଗ ଭି ପଚାରିଛି। ତ ଆମେ କୋଉ ସୂତ୍ର ପକେଇବା ନା ଭି ସ୍କୋୟାର। ଭି ପାଇଁ ଗୋଟେ ସୂତ୍ର ଅଛି ୟୁ ଭି ଆଉ କଣ ଏ ଏସ୍ କୁ ନେଇକି ସୂତ୍ର। ଗତିର ତୃତୀୟ ନିୟମଟା କଣ ଅଛି? ଭି ସ୍କୋୟାର ଇଜ ଇକ୍ୱାଲ ଟୁ ୟୁ ସ୍କୋୟାର ପ୍ଲସ 2as। ଭି ସ୍କୋୟାର ପଚାରିଛି, ଆମେ ଭି ବାହାର କରିବା। ୟୁ ହଉଛି ପ୍ରାରମ୍ଭିକ ପରିବେଗ, ଛାତ ଉପରୁ ଯୋଉ ଟେକାଟା ପକେଇଲ ଟେକାଟା ତମ ହାତରେ ସ୍ଥିର ଥିଲା।
तो सेठी u होची 0 प्लस 2 इंटू g केते 9.8 इंटू s टा केते 19.6 ताको तमे गुणा गुणला पर केते होची हमर 19.6 हे होची 9.6 मीटर पर सेकंड स्क्वायर केते होची एटा आछी तो v तबर बाहर कले केते हिजो ना 9.8 मीटर पर सेकंड तो आपको गुणा करला पर बाहर केते 19 मीटर पर सेकंड स्क्वायर तो भूमि रे ठीक पड़ला बेले गोडीटर परिवेग केते हिजो 19.6 मीटर पर एटा केमि थिला पछरिबो तो तमे फास्ट कोन करिवो ना एतको सब गुणिवो 2 into 9.8 मीटर पर सेकंड into 19.6 है गुणी सारा पर तार रूटर बाहर कर रूटर बाहर कर तुम केते करिवो 19.6 मीटर पर सेकंड ओके धन्यवाद।